जय जगन्नाथ सांग मैंने आज ହେଉଛି ଆମ ଛୁଆମାନଙ୍କର ସ୍କୁଲରେ ମାତୃ ପିତୃ ଦିବସ ପାଳନ କରାଯାଉଛି। ସେଇଥିପାଇଁ ଆମେ ଆଜି ସ୍କୁଲରେ ଆସିକି ପହଞ୍ଚି ଯାଇଛୁ। ଆଉ ଛୋଟ ଛୋଟ ଛୁଆମାନଙ୍କୁ ଆଶୀର୍ବାଦ ଦେବା ପାଇଁ ଆମ ଛୁଆମାନଙ୍କୁ ଆଶୀର୍ବାଦ ଦେବା ପାଇଁ ସେଇଠି ପହଞ୍ଚି ଯାଇଛୁ ସ୍କୁଲରେ। ଆଉ ଦେଖନ୍ତୁ ସାଙ୍ଗମାନେ, ଆମ ଆଶୀର୍ବାଦ କିଛି ନୁହେଁ, ଆପଣମାନେ ବି ଆମ ଛୁଆମାନଙ୍କୁ ଆଶୀର୍ବାଦ ଦିଅନ୍ତୁ। ଆମ ଛୁଆମାନେ ଯେମିତି ସୁନ୍ଦର ମଣିଷଟିଏ ହୋଇକି ଭଲ ମଣିଷଟିଏ ହେଇଥାଉ। ଦେଖନ୍ତୁ ସାଙ୍ଗମାନେ, ଛୋଟ ଛୋଟ ଛୁଆମାନେ ସବୁ ମାଆକୁ ପୂଜା କରୁଛନ୍ତି। ମାଆର ସ୍ନେହ ମମତା ଏବେ ଛୋଟ ଛୋଟ ବେଳେ ଜାଣିପାରୁଛନ୍ତି, ବଡ଼ ହେଲା ପରେ କ'ଣ କରିବେ ସେ ତ ଜଣା ନାହିଁ। ଆଜିକାଲି ମାଆ ବାପାମାନଙ୍କୁ କେତେ ହତାଦର କରୁଛନ୍ତି। ଆଉ ସେଇ ଛୋଟ ପ୍ରୟାସ ଦ୍ୱାରା ଛୁଆମାନଙ୍କୁ ଶିକ୍ଷା ଦିଆଯାଉଛି ସ୍କୁଲରେ। ମାଆ ବାପା ଦୁଇ ଜଣ ଯାକ କେମିତି ଆମେ ସ୍ନେହ ଦେବା ଆଉ ଆଦର କରିବା ସେଇଟା ଶିଖାଯାଉଛି। ବହୁତ ଖୁସି ଲାଗୁଛି। ଆଉ ଆମେ ମଧ୍ୟ ଜାଣିବା ଦରକାର, ମାଆ ବାପା ହେଉଛନ୍ତି ଆମର ଚଳନ୍ତି ଦେବତା। ସେଥିପାଇଁ ମାଆ ବାପାଙ୍କୁ ସ୍ନେହ ଆଉ ଭଲ ପାଇବା ଦେଇକି ସବୁବେଳେ ତାଙ୍କ ସାଙ୍ଗରେ ଖୁସିରେ ରହିବା। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।